हाय हेलो नमस्ते आउ केमिति अछंती समस्ते आशा करूची भल रहिबे आ मजा भी करथिबे मु प्रताप ओडिसा यूट्यूब चैनल रो आउ एक नूतन इंटरेस्टिंग अध्याय रे आपन मानकु स्वागत जणाउची फ्रेंड्स खाइबे पिबा कथा कहिले आम ओडिसा केबे पछुरा नै एठी खाइबे पिबा रे केही कॉम्प्रोमाइज करनदि नै खाइबा कहिले आमकु दी प्रकार रु बुझाय गोटे होजी आमिष गोटे होजी निरामिष निरामिष रे त आमे पखाळ कंसे साग भजा बडी चूरा तार जो आनंद से होजी स्वर्ग स आनंद सहित समान किंतु आज आपनकु एक नुवा जागा गु नै जिबी ଯେଉଁଠି ଆପଣ ଆମିଷ ପ୍ରିୟ ଲୋକ ତାକୁ କେବେ ଭୁଲି ପାରିବେନି ଯେ ଥରେ ଆସିବେ ଯେଉଁଠି ଆପଣଙ୍କୁ ବିଶ୍ୱର ସମସ୍ତ ପ୍ରକାର ଫ୍ରେଶ୍ ନନ୍ଭେଜ୍ ଆଇଟମ୍ ମିଳିବ ହଁ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରୁଥିବେ ଆପଣଙ୍କୁ କେଉଁଠିଆ କଥା କହୁଛି ଭୁବନେଶ୍ୱରର ପଟିଆ ଇନ୍ଫୋସିଟି ରୋଡ଼ରେ ଥିବା ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡ ଚାଲନ୍ତୁ ଫ୍ରେଣ୍ଡସ୍ ବୁଲିଯିବା ଆମେ ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡ ଭିତରକୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନୋଜ ଦ ନନ୍ଭେଜ୍ ୱାର୍ଲ୍ଡରେ ଏହି ସଂସ୍ଥାଟି ଆମର 2020 ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଛି ଏହା ଭିତରେ 20ରୁ ଉର୍ଦ୍ଧ ବିଭିନ୍ନ ପ୍ରକାରର ଷ୍ଟଲ୍ ରହିଛି ଏହି ଷ୍ଟଲ୍ ଗୁଡ଼ିକ ଭିତରେ ଆପଣ ବିଭିନ୍ନ ପ୍ରକାରର ଆମିଷ ଜିନିଷ ପାଇପାରିବେ ଯେପରିକି ମାଂସ ମାଛ ଅଣ୍ଡା ବିଭିନ୍ନ ପ୍ରକାରର ଫ୍ରେଶ୍ ଜିନିଷ ଆପଣ ପାଇପାରିବେ ଏହା ବ୍ୟତୀତ ଆପଣ ଏଠାରେ ଗ୍ରୋସରୀ ଆଇଟମ୍ ପାଇପାରିବେ ପେଟ୍ସ ଆନିମଲ୍ ପାଇପାରିବେ ଆଉ ଫାଷ୍ଟଫୁଡ଼୍ ମଧ୍ୟ ଅଛି ସେଲୁନ୍ ଅଛି କଫି ସପ୍ ଅଛି ଏବଂ ଲାଇଭ୍ କିଚେନ୍ର ମଧ୍ୟ ବି ମଜା ନେଇପାରିବେ
ସାର୍ ଆପଣଙ୍କୁ ଆମ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାର୍ ଆପଣଙ୍କ ପରିଚୟଟା ଦିଅନ୍ତୁ ଟିକେ। ମୋ ନାଁ ହେଉଛି ମନୋଜ ସାହୁ। ଟିକେ ଆମକୁ ଟିକେ ନନଭେଜ୍ ୱାର୍ଲ୍ଡ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ କନସେପ୍ଟଟା କ'ଣ କେମିତି ଅଛି? ବର୍ତ୍ତମାନ ଏ ନନଭେଜ୍ ୱାର୍ଲ୍ଡ ଆଜିକି ବର୍ଷେ 3 ମାସ 4 ମାସ ହେବ ଏଠି ହେଇଛି। ଏହାର କନସେପ୍ଟ ଥିଲା କି ବର୍ତ୍ତମାନ ଆମର ଯେଉଁ ନନଭେଜ୍ ପ୍ରିୟ ଯେତିକି ଲୋକ ଅଛନ୍ତି ତାଙ୍କ ପାଇଁ କୌଣସି ଜାଗାର ପ୍ରାଇଭେସି ଗୋଟେ ଜାଗା ନଥିଲା, ଯେଉଁଠି ଯାଇକି ସେମାନେ ବୁଲି ଚାଲି ଜିନିଷ ତାଙ୍କ ମନ ମୁତାବକ ଆଣିବେ, ଠକାମିର ଯେମିତି ଇଏ ନ ପଡ଼ିବେ, ସେଇ ଜିନିଷକୁ ଗୋଟେ ଫଲୋଅପ୍ କରି ଜିନିଷଟା କରାଯାଇଛି। ଆପଣ ଯେଉଁଠି ପୁରା ହାଇଜେନିକ୍ ଜିନିଷ କରାଯାଇଛି, ଆପଣ ଆରାମସେ ଭିତରେ ଯେଉଁଠି ଆପଣ ମାଛ ମାର୍କେଟ୍ ଯୁଆଡ଼େ ଯାଆନ୍ତୁ, କନ୍ଧମନ୍ଧ ମାଛି କୁକୁର ଏସବୁ ଯେତେ ଜିନିଷ ଅଛନ୍ତି ଏଠା ଭିତରେ ସେମିତି କିଛି ଗୋଟେ ନାହିଁ। ଆପଣଙ୍କ ପ୍ରାଇଭେସି ପୁରା ଆପଣ ଯେଉଁଟା ଚୁଜ୍ କରିବେ ଆପଣ ସେଇ ଅନୁସାରେ ଜିନିଷ ନେବେ। ଆପଣଙ୍କର ଏମିତି ନୁହେଁ କି କୁକୁଡ଼ା ମାନେ ଦେଶୀ କହିଲେ ଦେଶୀର ମିନିମମ୍ 20ରୁ 25 ପ୍ରକାର ଭେରାଇଟି ଅଛି। ତା'ପରେ ଆପଣ ଅଣ୍ଡା କହିଲେ ବି 10ରୁ 15 ପ୍ରକାର ଅଣ୍ଡା ଅଛି। ଚିକେନ୍ର ଅଲ୍ ଭେରାଇଟି ସବୁ ଅଛି। ମଟନ୍ର ଆପଣଙ୍କର 3 ପ୍ରକାର ମଟନ୍ ରହୁଛି, ଯେଉଁଟା ହେଉଛି ମାଇଛେଳି ରହୁଛି, ମେଣ୍ଢା ରହୁଛି, ପିଓର ଖାସି ରହୁଛି। ତା'ପରେ ଆପଣଙ୍କର ମାଛ ମାଛ ଆପଣ ଆଭେଲେବୁଲ୍ ଯେତେବେଳେ ଆସିବେ 20ରୁ 25 ପ୍ରକାର ଜିଅନ୍ତା ମାଛ ରହୁଛି, ତା ଦେହରେ ସି ଫୁଡ଼୍ର ବି ରହୁଛି, ଆଉ ବାକି ଆମର ଲୋକାଲ୍ ଯେଉଁ ମାଛ ସେ ମାଛ ବି ରହୁଛି। ତା'ପରେ ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆ ଭିତରେ ଆପଣଙ୍କର ରହୁଛି ପେଡ୍ ସପ୍, ଟି ଷ୍ଟଲ୍, ସେଲୁନ୍, ବାକି ଫାଷ୍ଟଫୁଡ଼୍, ବେକରୀ, ଆଇସ୍କ୍ରିମ୍ ପାର୍ଲର୍, ଏସବୁ ଜିନିଷ ଆଉ ପରିବାପତ୍ର ଗ୍ରୋସରୀ ଦୋକାନଠୁ ଧରିକି ସବୁ ଜିନିଷ ଆଭେଲେବୁଲ୍। ଗୋଟିଏ ଲୋକ କଷ୍ଟମର ଆସିବ ସକାଳୁ 5 ଜାଗା ବୁଲିବାକୁ କି 50 ଜାଗା ବୁଲିବାକୁ କି ଗୋଟେ ଜାଗାରେ ସବୁ ଜିନିଷ ସେ ପାଇପାରିବ। ଏଇଟା ନନଭେଜ୍ ହେଲେ ସବୁଠୁ ବଡ଼ ଖାସିୟତ ଯେଉଁ ସେଇଟା। ସାର୍ ଓପନିଂ ଆଉ କ୍ଲୋଜିଂର ଟାଇମ୍ କ'ଣ? ଏହାର ସକାଳ 6ଟାରେ ଓପନ୍ ହେଉଛି, ରାତି 10ଟାରେ ବନ୍ଦ ହେଉଛି। ମାର୍କେଟ୍ ପ୍ରାଇସ୍ରୁ ଆଉ ନନଭେଜ୍ ୱାର୍ଲ୍ଡର ପ୍ରାଇସ୍ର କେତେ ଡିଫରେନ୍ସ ରହୁଛି? ଡିଫରେନ୍ସ କିଛି ନାହିଁ, ବରଂ ମାର୍କେଟ୍ରୁ ଆହୁରି କମ୍ ବର ରହୁଛି। ମାର୍କେଟ୍ରୁ ଆମେ ଯେଉଁ ମଲ୍ ଭଳିଆ କରିଛୁ କିନ୍ତୁ ଲୋକଙ୍କ ପ୍ରାଇସ୍ ହେଇଛି, କୌଣସି ପ୍ରକାର ରେଟ୍ ନାହିଁ। ଆମର ସବୁ ଲୋକାଲ୍ରୁ ଆସୁଛି, ଯେଉଁଟା ଜିଅନ୍ତା ରୋହି ଭାକୁର ହଉ ଆମର ଏଇ ବାଲୁଙ୍ଗାରୁ ଆସୁଛି, ବାକି ଜଗତସିଂହପୁରରୁ ଆସୁଛି, ଆଉ ଏ ଦେଶୀ କୁକୁଡ଼ା ସବୁ ଗାଁରୁ କଲେକ୍ସନ୍ ସବୁ ହେଇକି ଆସୁଛି। ରେୟାର ବାହାରୁ ମାଲ୍ ବହୁତ କମ୍ ଆସୁଛି। ନାଇଁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା, ଯାହା ହଉ ସେ ସବୁ ମୋ ନନଭେଜ୍ ୱାର୍ଲ୍ଡରୁ ଆସିଛନ୍ତି। ମୁଁ ମୋର ବ୍ୟକ୍ତିଙ୍କୁ ତାଙ୍କୁ ଜଣାଉଛି, ଯେମିତି ମୋର ଏଇ ଇଏଟାକୁ ସେ ଲୋକଙ୍କ ପାଖରେ ଦେଖାଇ ପାରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ଫ୍ରେଣ୍ଡସ୍, ଆମେ ତ ଏଠିକି ଆସିଲୁ ଆଉ ଆମ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର୍ କଲୁ। ଆପଣମାନେ ବି ଥରେ ଆସନ୍ତୁ, ମୁଁ ଜାଣିଛି ଆପଣମାନେ ଥରେ ଏଠାକୁ ଆସିଲେ କେବେ ଏହାକୁ ବୁଲିପାରିବେନି ଆଉ ବାରମ୍ବାର ଆସିବା ପାଇଁ ଚେଷ୍ଟା କରିବେ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଯେଉଁମାନେ ଆମର ଓ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ସ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।